ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ଆଜି ବଜରଙ୍ଗ ତରଫରୁ ହିନ୍ଦୁ ସମାଜ ପକ୍ଷରେ ଗୋ ସମ୍ମାନ ଆହ୍ୱାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଦେଶବ୍ୟାପୀ ଚାଲିଥିବା ଏହି ଅଭିଯାନର ଅଂଶ ଭାବେ ଦଶରଥପୁର ତହସିଲରେ ତହସିଲଦାରଙ୍କୁ 5 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଶୋଭାଯାତ୍ରା, ଧ୍ୱଜ ଓ ବ୍ୟାନର ସହ କର୍ମୀମାନଙ୍କ ପରିକ୍ରମା, ତହସିଲ କାର୍ଯ୍ୟାଳୟ ଆଗରେ ଜମା ଭିଡ଼। ଏହି କାର୍ଯ୍ୟକ୍ରମରେ ଗୋମାତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେବା, ମାତୃ ସମ୍ମାନ ପ୍ରଦାନ କରିବା ଓ ଗୋ ସୁରକ୍ଷା କଠୋର କରିବା ନେଇ ଦାବି ଉଠିଥିଲା। ବଜରଙ୍ଗୀ ଓ ସନାତନୀ କର୍ମୀମାନେ ଶୋଭାଯାତ୍ରାରେ ଯୋଗଦେଇ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପରିକ୍ରମା କରି ଦାବିପତ୍ର ହସ୍ତାନ୍ତର କରିଥିଲେ। ଏହି ଅବସରରେ ମୃତ୍ୟୁଞ୍ଜୟ ମିଶ୍ର, ପ୍ରଭୁଦେବ ପଣ୍ଡା, ଲୋକନାଥ ଦାସ, ରାମକୃଷ୍ଣ ଦାସ, ଦେବାଶିଷ ଦେବ, ଦୀପକ ଗୋଛାୟତ, ରାଜା ଗେଡ଼ି, କୈଳାସ ବାରିକ, ସନ୍ତୋଷ ପଣ୍ଡା, ବିଘ୍ନେଶ୍ୱର ବେହେରା, ପ୍ରିୟବ୍ରତ ନାୟକ, ନିଖିଳ ନାୟକ, ତାରକା ଜେନା, ଗଙ୍ଗାଧର ସାହୁ, ଅମୀର କୁଆଁର ଓ ସନ୍ତୋଷ ସାମଲ ସହିତ ଅନେକ କର୍ମୀ ଉପସ୍ଥିତ ଥିଲେ। ମୃତ୍ୟୁଞ୍ଜୟ ମିଶ୍ର, ନମସ୍କାର। ଆଜି ସାରା ଭାରତବର୍ଷରେ ଗୋ ସମ୍ମାନ ପାଇଁ ଏକ କଠୋର ନିୟମ ଆଣିବା ପାଇଁ ଆମେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ତରଫରୁ ଏଇ ତହସିଲଦାରଙ୍କ ପାଖରେ ଆମେ ଏକ ପତ୍ର ଦାଖଲ କଲୁ। ସାରା ଦେଶରେ ଯେଉଁ ପ୍ରକାର ଗୋହତ୍ୟା ହେଉଛି, ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି ଆଉ ଗୋ ମାତା ପାଇଁ ଯେଉଁ ସମ୍ମାନ ରହିବା କଥା ସେ ସମ୍ମାନ ରହୁନି, ଯେଉଁ ଅନ୍ୟାୟ ତାଙ୍କ ପ୍ରତି କରାହେଉଛି, ସେଥିପାଇଁ ଆମେ ସାରା ଭାରତବର୍ଷରେ ଏକ ନିୟମ ଲାଗୁ କରାଯାଉ, ଏମିତି ଏକ କଠୋର ନିୟମ କରାଯାଉ ଯେଉଁଥିରେ ଯେଉଁମାନେ ଦୁଃସାହସ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପ୍ରତି ଭୟରେ କେବେ ସେ ବି ଦୁଃସାହସ କରିବାକୁ ଚେଷ୍ଟା କରିବେନି। ମୋର ଏତିକି। ଦେଖନ୍ତୁ, ଆମେ ରଖିଲୁ, ପ୍ରଥମ ହେଉଛି ଯେ ଯେଉଁ ପ୍ରକାର କଠୋର ନିୟମ ଆଣିବା ପାଇଁ ଆମେ ତୁମ ଉପରେ ପ୍ରସ୍ତାବ ରଖିଲୁ। ଭାଇ, ବର୍ତ୍ତମାନ ଭାରତ ସରକାର ଯୋଉ ପ୍ରକାର ଚାଲିଛି, ଗୋ ମାଂସ ଉପରୁ କିଛି ରାଜସ୍ୱ ଇଏ କରୁଛି, ଏ ଯେ ଆମ କଥାରେ ଅଛି, ମୂଳରୁ ମାରିଲେ ଗଲା ସରି, ଦେବଙ୍କ ସହିତ କି ପାଗରେ। ଆଜ୍ଞା, ସେ ବିଷୟରେ ଆପଣ କଣ କହିବେ? ଦେଖନ୍ତୁ, ଆମେ ଭାରତ ବର୍ଷରେ ଆମେ ସରକାରଟା ପ୍ରଥମ ପାର୍ଟ, ଅଲଗା ପାର୍ଟ, କିନ୍ତୁ ଆମେ ବର୍ତ୍ତମାନ ସମସ୍ତେ ଭାରତ ଏକ। ଆମର ସମସ୍ତଙ୍କର ମା ହେଉଛି ଗୋମାତା। ତେଣୁ ତାଙ୍କର ନିୟମ କେମିତି କଠୋର ହବ, କଠୋରରୁ କଠୋର ହବ, ସେ ପ୍ରତି ଆମେ ସାରା ଭାରତରେ ଆଜି ତହସିଲଦାରଙ୍କ ନିକଟରେ ଏ ପତ୍ର ଦାଖଲ କଲୁ। ଦେଲା ପରେ କଣ ଅନୁଭବ କରିବେ? ସରକାରଙ୍କ ଉପରେ ବିଶ୍ୱାସ ଭରସା ଅଛି, ନିଶ୍ଚିତ ଭାବରେ କଠୋର ନିୟମ ଆଣିବେ। ଏବେ ଯାହା ବିଶ୍ୱାସ ଭରସା, ଯାହା ଆଗକୁ ଆମର ବିଚାରଧାରା ସହିତ ସମକକ୍ଷ ରହୁଛନ୍ତି ଏବେ ସରକାର, ତେଣୁ ନିଶ୍ଚିତ ଭାବରେ ଏହା କଠୋର ନିୟମ ଆରମ୍ଭ କରିବେ।